ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ ସାହିତ୍ୟର କିଛି ଗଦ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମାଙ୍କଡ଼ମାନେ ଚୁପଚୁପ୍ ହୋଇ କଥା ହେଉଥିଲେ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି, କାଳେ ଜହ୍ନ ଶୁଣିଦେଇ ଲୁଚିଯିବ। ଆଶାରେ ଧରିବା ଜହ୍ନ ଗଳ୍ପରେ କେତୋଟି ମାଙ୍କଡ଼ ଲଟକିଥିବା ଚିତ୍ର ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 3ଟି। ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ? ଏହାର ସଠିକ୍ ଉତ୍ତର ହେଉଛି, ଜହ୍ନକୁ ଧରିବା ପାଇଁ ଚୁପଚାପ ଯୋଜନା କଲେ। ପିଲେ, ତଳ, ତଳର ବିପରୀତ ଶବ୍ଦଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉପର। ବୁଢ଼ା ମାଙ୍କଡ଼ଟି ଗଛ ଡାଳରେ ବସି କ'ଣ କରୁଥିଲା? ଏହାର ସଠିକ୍ ଉତ୍ତର ହେଉଛି, ପିଲା ମାଙ୍କଡ଼ମାନଙ୍କର ସମସ୍ତ କାର୍ଯ୍ୟ ଦେଖୁଥିଲା। ଆଶାରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ଏହାର ସଠିକ୍ ଉତ୍ତର ହେଉଛି, ଭାବି ଚିନ୍ତି କାମ କରିବା ଉଚିତ। ଆରେ, କୁଆଡ଼େ ଗଲା ଜହ୍ନ, ଏକଥା କିଏ କହିଥିଲା? ଏକଥାଟି ପହଁରୁଥିବା ମାଙ୍କଡ଼ଟି କହିଥିଲା। ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଆସି ଡାଳରେ ବସିଥିଲା। ଆଶାରେ ଧରିବା ଜହ୍ନ ବିଷୟରେ ନାଟକ ଦେଖିବା କଥା ଶୁଣି କାହାର ଖୁସି କହିଲେ ନ ସରେ? ଏହାର ସଠିକ୍ ଉତ୍ତର ହେଉଛି ମନୁର ଖୁସି। ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ପୋଖରୀ ଜଳରେ ଜହ୍ନର ଛାଇକୁ ଦେଖି। ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୋଖରୀ କୂଳରେ ଥିବା ଗଛରେ ବସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଏହାର ସଠିକ୍ ଉତ୍ତର ହେଉଛି, ତାକୁ ଧରିବା ପାଇଁ ଉପାୟ ପାଞ୍ଚିଲେ। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ଏହାର ସଠିକ୍ ଉତ୍ତର ହେଉଛି ଯୋଜନା କଲେ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଏହାର ସଠିକ୍ ଉତ୍ତର ହେଉଛି ପୋଖରୀରେ ଜହ୍ନକୁ ଦେଖିଲେ। ମାଙ୍କଡ଼ମାନେ ଜହ୍ନକୁ କାହିଁକି ଧରିପାରିଲେନି? କାରଣ ପୋଖରୀରେ ଜହ୍ନ ନଥିଲା, କେବଳ ଜହ୍ନର ପ୍ରତିବିମ୍ବ ଥିଲା। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୁଢ଼ା ମାଙ୍କଡ଼। କେଉଁଟି ଜହ୍ନର ଗୋଟିଏ ନାମ? ପିଲେ, ଜହ୍ନର ଗୋଟିଏ ନାଁ ହେଉଛି ନିଶି। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କେତେ ଥର ଚେଷ୍ଟା କରିଥିଲେ? ଏହା ସଠିକ୍ ଉତ୍ତର ହେଉଛି 2ଥର। ମାଙ୍କଡ଼ମାନଙ୍କର ଶେଷ ପରିଣତି କ'ଣ ହେଲା? ଉତ୍ତର, ପୋଖରୀ ଭିତରେ ପଡ଼ିଗଲେ। ମାଙ୍କଡ଼ମାନଙ୍କ ଯୋଜନାଟି କିଏ ଶୁଣୁଥିଲା? ଏହା ସଠିକ୍ ଉତ୍ତର ହେଉଛି ବୁଢ଼ା ମାଙ୍କଡ଼। ଜହ୍ନକୁ ପୋଖରୀ ଭିତରେ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା? ଏହାର ସଠିକ୍ ଉତ୍ତର ହେଉଛି ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କାହିଁକି ଚାହିଁଲେ? ଜହ୍ନକୁ ପାଖରେ ପାଇବା ପାଇଁ। ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ଏହାର ସଠିକ୍ ଉତ୍ତର ହେଉଛି ଜହ୍ନକୁ ଦେଖିଲେ। ନିମ୍ନୋକ୍ତ ମଧ୍ୟରେ କେଉଁଟି ପୋଖରୀର ସମାନ ଅର୍ଥ ବୁଝାଏ? ପିଲେ, ପୋଖରୀର ସମାନ ଅର୍ଥ ହେଉଛି କ'ଣ? ଗାଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ କେବେ ପାଳନ କରାଯାଏ? ଏହା ସଠିକ୍ ଉତ୍ତର ହେଉଛି ଅକ୍ଟୋବର ମାସ 2 ତାରିଖରେ। କସ୍ତୁରବା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କର ପତ୍ନୀ। ଉପକାରର ବିପରୀତ ଶବ୍ଦ କ'ଣ? ପିଲେ, ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଗାନ୍ଧିଜୀଙ୍କର ଅନ୍ୟ ନାମ ନୁହେଁ? ପିଲେ, ବାପୁଜୀ, ମହାତ୍ମା, ଜାତିର ପିତା, ଏ ତିନିଟା ହେଉଛି ଗାନ୍ଧିଜୀଙ୍କ ନାମ, କିନ୍ତୁ ନେତାଜୀ ନୁହେଁ। ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୁସ୍ତକ ପଢ଼ିକି। କହିବା ଆଗରୁ କରିବା ବିଷୟରେ କାହା ସମ୍ପର୍କରେ କୁହାଯାଇଛି? ଏଟା ସଠିକ୍ ଉତ୍ତର ହେଉଛି କସ୍ତୁରବାଙ୍କ ବିଷୟରେ କୁହାଯାଇଛି। ଗାନ୍ଧିଜୀଙ୍କର ପୁରା ନାଁ କ'ଣ? ତାଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନେହେରୁଙ୍କୁ ଯେପରି ଆମେ ଚାଚାଜୀ କହୁ, ସେମିତି ବାପୁଜୀ ଆମେ କାହାକୁ କହୁ? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅକ୍ଟୋବର 2 ତାରିଖରେ କ'ଣ ପାଳନ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ଜନ୍ମ ଦିବସ। ଯାହା ଖାଇବାକୁ ସୁଆଦିଆ ଲାଗେ ତାକୁ ଏକ ପଦରେ କହିଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ସୁସ୍ୱାଦୁ। ପରବର୍ତ୍ତୀ ପ୍ରଶ୍ନଟି, ଯେପରି ଚିନ୍ତାରୁ ଚିନ୍ତିତ ହୁଏ, ସେପରି ପାଠରୁ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ପଠିତ। କହିବା ଆଗରୁ କରିବା ବିଷୟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଗରେ କେତେ ଜଣ ପିଲା ହାତ ଯୋଡ଼ି ଛିଡ଼ା ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 5 ଜଣ ପିଲା। ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ସେମିତି ଅନ୍ଧକୁ ବାଟ ଏଇଟା ହେବ କଢ଼ାଇଲୁ। ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ବାପୁଜୀ, ମହାତ୍ମା ନାମରେ ପରିଚିତ। ବୁଝିଲୁ ସାନୁ, ଏହା କିଏ କହିଥିଲେ? ଏକଥା ମା କହିଥିଲେ। ଗୁରୁଜୀ ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କର କେଉଁ ସମୟର କଥା ଆଲୋଚନା କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କର ପିଲାଦିନର କଥା ଆଲୋଚନା କରୁଥିଲେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।